ରୂପା ଛାଉଣୀ ହେବ ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାର, ପ୍ରଭା ଓ ଖିଲଣ ବି ହେବ ରୂପାର। 6 ଫୁଟ ଉଚ୍ଚ 3.5 ଫୁଟ ଚଉଡ଼ା ଦ୍ୱାର ପାଇବ ନୂଆ ରୂପ। 62 ଲକ୍ଷ ଖର୍ଚ୍ଚରେ ନୂଆ ରୂପ ପାଇବ ଶ୍ରୀମନ୍ଦିର ଉପବନ ଫୁଲଗୁନ୍ଥାଘର। ଅର୍ପଣ ଚାଉଳ ପଶି ଉପବନ ହୋଇଥିଲା ଛାରକାର। ରୂପା ଛାଉଣୀ ହେବ ଶ୍ରୀମନ୍ଦିର ଭଣ୍ଡାର ଲୋକନାଥଙ୍କ ଦ୍ୱାର, ଭିତର ଖିଲଣ ଓ ପ୍ରଭା ମଧ୍ୟ ରୂପା ଛାଉଣୀ ହେବ। ଏ ନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଆସନ୍ତା 2 ମାସ ମଧ୍ୟରେ କାମ ଆରମ୍ଭ କରିବାକୁ ଲକ୍ଷ୍ୟ। ଭଲ ରୂପା ଛାଉଣୀ କାମ ଜାଣିଥିବା ଅନୁଷ୍ଠାନକୁ କାମ ନେବାକୁ ଟେଣ୍ଡର କରିଛି ଶ୍ରୀମନ୍ଦିର ପ୍ରଶାସନ। ସେହିପରି ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ପ୍ରଭୃତି ଠାକୁରମାନଙ୍କ 7ଟି ପ୍ରଭାକୁ ରୂପା ଛାଉଣୀ କରିବାକୁ ପ୍ରସ୍ତୁତି ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ। ପତିତ ପାବନ ମନ୍ଦିର, ଖିଲଣ, ମହାପ୍ରଭୁଙ୍କ ଅଣସର ଖଟ ଆଦିକୁ ମଧ୍ୟ ରୂପା ଛାଉଣୀ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା କାମ ସାରିବାକୁ ଲକ୍ଷ୍ୟ ରହିଛି। ଭଣ୍ଡାର ଘର ଦ୍ୱାର ପ୍ରାୟ 6 ଫୁଟ ଉଚ୍ଚ ଓ 3.5 ଫୁଟ ପ୍ରସ୍ଥ, ଯାହାର ରୂପା ଛାଉଣୀ ହେବ। ତା ପାଇଁ ମଧ୍ୟ ପ୍ରକ୍ରିୟା ପ୍ରାରମ୍ଭ ହୋଇଛି ଏବଂ ଆମର ଯେଉଁ କନ୍ସର୍ଣ୍ଣ ସେବାୟତ ଅଛନ୍ତି ସେମାନଙ୍କ ସହିତ ପ୍ରିଲିମିନାରୀ ଆଲୋଚନା ମଧ୍ୟ କରାଯାଇଛି ଏବଂ ତାକୁ ଫର୍ଦର ନେଇକି ଆମର ଏମ୍ସି କମିଟିରେ ତ ତାର ଆଲୋଚନା ହୋଇଥିଲା ଏବଂ ବାକି ଯଦି କିଛି ଫର୍ଦର ପଡ଼ିବ ନୂଆ ଏମ୍ସିରେ ମଧ୍ୟ ତାର ଡିସିଜନ ନିଆଯିବ। ବଟ୍ ଡେଫିନେଟଲି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କନ୍ସର୍ଣ୍ଣ ସମସ୍ତ ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଭବିଷ୍ୟତରେ ବି ଆମେ ଆଶା କରୁଛୁ ଚାରିଦ୍ୱାର ଯାକ ବି ରୂପା ଛାଉଣୀ କରାଯାଉ, କାରଣ କାଠ ଦ୍ୱାର ଯେଉଁ ରହୁଛି ଏହାଦ୍ୱାରା ବର୍ଷା ପବନ ପାଣି ଖାଇକିରି ଏ କାଳକ୍ରମେ ନଷ୍ଟ ହେଉଛି, ତେଣୁ ସବୁଗୁଡ଼ିକ ରୂପା ଦ୍ୱାରା କରାଗଲେ ଆହୁରି ଭଲ ହୁଅନ୍ତା। ଶ୍ରୀମନ୍ଦିର ଭିତରେ ପଶ୍ଚିମ ଦ୍ୱାର ପଟେ ରହିଛି ମହାପ୍ରଭୁଙ୍କ ନୀଳାଚଳ ଉପବନ, ଏହା ପରିସରରେ ରହିଛି ମହାପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥାଘର। ଦୀର୍ଘ ଦିନ ଧରି ଅର୍ପଣ ଚାଉଳ ରହିଥିବାରୁ ଉପବନ ଅବସ୍ଥା ବେହାଲ ହୋଇଛି। ଅର୍ପଣ ଚାଉଳ ଖଲାସ ହେବା ପରେ ଫୁଲ ଗୁନ୍ଥାଘରକୁ ନବୀକରଣ ପାଇଁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। 62,22,000 ଟଙ୍କା ବ୍ୟୟରେ ଏହାର ପୁନରୁଦ୍ଧାର ହେବ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। 2 ମାସ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ରହିଛି। ଡେଫିନେଟଲି ଯେମିତି କହିଲେ ତାର ପୁନରୁଦ୍ଧାର କରାଯିବ ଏବଂ ଯାହା ଆନୁଷାଙ୍ଗିକ କାର୍ଯ୍ୟ ତା ପାଇଁ ଲାଗିବ ସେୟା ଅଲରେଡ଼ି ମନ୍ଦିରର ଆମର ଡେଭଲପମେଣ୍ଟ ସେକ୍ସନ ତରଫରୁ ତାକୁ ଆଗେଇ ନିଆଯାଉଛି ଏବଂ ଯେ ବିଭିନ୍ନ ମହାଦାର ଟେଣ୍ଡର ବାହାରିଛି ସେ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ମହାପ୍ରଭୁଙ୍କର ଦେଖନ୍ତୁ ଫୁଲ ହେଲା ନିତିଦିନିଆ ଜିନିଷ, ମହାପ୍ରଭୁଙ୍କ ଦେହରେ ଫୁଲ ହେଲା, ମହାପ୍ରଭୁ ହେଲେ ଭାଇ ସୌକିନିଆ ଲୋକ, ତାଙ୍କର ଫୁଲ ନିତ୍ୟାନ୍ତ ଦରକାର, ତେଣୁ ଫୁଲ ବଗିଚା ଭିତରେ ଫୁଲର ଘର ଥିଲା, ତେଣୁ ସେଇ ଜାଗାଟା ତୁରନ୍ତ ତିଆରି କରିବା ପାଇଁ ଆମେ ବିଶେଷ ଅନୁରୋଧ କରୁଛୁ ସରକାରଙ୍କୁ ଆଉ ମୁଖ୍ୟ ପ୍ରଶାସନକୁ। ସମସ୍ତେ ଯେଉଁ ଶ୍ରୀମନ୍ଦିରକୁ ଆଗମନ କରୁଛନ୍ତି ଦେଖିବା ସୁଯୋଗ ପାଇ ଜଗନ୍ନାଥଙ୍କ ପରମ୍ପରା, ଐତିହ୍ୟ, ସଂସ୍କୃତି କ'ଣ ଏ ବିଷୟରେ ଜାଣିବା ପାଇଁ ହେଲେ ନିଶ୍ଚିତ ଭାବରେ ଗୋଟେ ମ୍ୟୁଜିୟମ୍ ଆବଶ୍ୟକ ଅଛି। ଆମେ ଅନୁରୋଧ କରୁଛୁ ଗଣମାଧ୍ୟମରେ ସରକାରଙ୍କୁ ଯେ ଏ ବିଷୟରେ ଆଲୋଚନା କରି ଆସନ୍ତା 26 ତାରିଖ ଯେଉଁ ବିଧାନସଭା ହେବାର ଅଛି ଗୋଟେ କିଛି ବଜେଟ୍ ପାସ୍ କଲେ ଏ ମ୍ୟୁଜିୟମ୍ଟି ହୁଅନ୍ତା ବୋଲି ଆମେ ଆଶା କରୁଛୁ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଶ୍ରୀମନ୍ଦିରକୁ 500 କୋଟିର କର୍ପସ୍ ଫଣ୍ଡ ଦେଇଛି। ଶ୍ରୀମନ୍ଦିରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।